ଚାଉଳ କେନ୍ଦ୍ର ଦେଉନଥିଲା, ରାଜ୍ୟ ସରକାର ମଧ୍ୟ ତାର ଅଂଶଧନ ଥିଲା, କିନ୍ତୁ ଆମେ ଯେଉଁ ସୁବିଧା ପାଉଥିଲୁ ଗୋଟେ ଫେଡେରାଲ ଷ୍ଟେଟରେ ରାଜ୍ୟ ସରକାରଙ୍କର ବି କାର୍ଯ୍ୟ ଅଛି, କେନ୍ଦ୍ରର ବି କାର୍ଯ୍ୟ ଅଛି, କିନ୍ତୁ ଆମେ ଯେଉଁ ସୁବିଧା ପାଉଥିଲୁ ସୁବିଧାକୁ ପ୍ରତ୍ୟାହାର କରିବାରେ ସିଏ କିଏ? ଆମେ 10 କେଜି ଚାଉଳ ଆମ ଗରିବ ଲୋକମାନେ ଟଙ୍କାକରେ ପାଉଥିଲେ, ସେ ଯେଉଁ 5 କେଜି ଚାଉଳ କାଟିଦେଲେ ଏଥିପାଇଁ ଆମେ ପ୍ରତିବାଦ କରିବା ନାହିଁ, ସେ କ'ଣ ତାଙ୍କ ପକେଟରୁ ଦେଉଥିଲେ? ଆମେ କହୁଛୁ ଗରିବ ଲୋକକୁ ଯେଉଁ ସୁବିଧା ଦିଆଯାଉଛି, ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆହେଉଛି, ପ୍ରଧାନ ଆମକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ସେବା ଯୋଗାଯାଉଛି, ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନାରେ ବିଜୁ ଶକ୍ତି ଯୋଗାଯାଉଛି। ଆମେ ଯଦି ଆମ ସରକାର ବି ଯଦି କିଛି ବନ୍ଦ କରେ କ'ଣ ଆମ ଲୋକ ପ୍ରତିବାଦ କରିବେନି? ସେ କଥା ଆଗେ ତାକୁ ପଚରାଯାଉ, ସେମାନେ 5 କେଜି ଚାଉଳ କାଟିଛନ୍ତି କି ନାହିଁ, 10 କେଜି ଚାଉଳ ଗରିବ ଲୋକ ପାଉଥିଲା କି ନାହିଁ, ତା ନ କହିକି ନବୀନ ପଟ୍ଟନାୟକ ଦେଲେ କି ନରେନ୍ଦ୍ର ମୋଦି ଦେଲେ ସେ ପ୍ରଶ୍ନ ଉଠୁନି। ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦି ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ସେମାନେ ଦେବାକୁ ବାଧ୍ୟ, ଯୁବ ପେଟକୁ ଦାନ୍ତ ମରା ହେଇଛି ଏବଂ ଗରିବ କଲ୍ୟାଣ ଯୋଜନାକୁ ବି ପେଟ ବି ଦାନ୍ତ ମରା ହେଇଛି। ଇଏ ହେଉଛି ଗରିବ କଲ୍ୟାଣ ଅନ୍ନ ଯୋଜନା ପ୍ରଧାନମନ୍ତ୍ରୀଙ୍କ ନାଁରେ 5 କେଜି ଚାଉଳ କାଟିଲେ, ଏବଂ ଯେଉଁଟାକି କାଟିବା କଥା ନୁହେଁ, ବାରମ୍ବାର କୁହାଗଲା ଯେ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ, ଏଠି ବହୁ ଗରିବ ଲୋକ ଅଛନ୍ତି। ଆଉ ଦ୍ୱିତୀୟରେ ଆଉ ଗୋଟେ ହେଲା କ'ଣ, ଆମେ ଯେଉଁ ଧାନ ବିକ୍ରୟ କିଛି ଆପଣଙ୍କୁ ତ ଅସୁବିଧା ହେଉଛି ଯେ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଯିଏ ନେବା କଥା ଓଡ଼ିଶାରୁ ତାକୁ କେନ୍ଦ୍ର ନେଉନାହିଁ, ଧାନ FCI ନେଉନାହିଁ, ଯାହାଫଳରେ ସେ ଚାଉଳ ଯିବ କୁଆଡ଼େ? ସେ ଚାଉଳ ଧାନ ଯେଉଁ ଚାଉଳ ଧାନ କୁଆଡ଼େ ଯିବ କୁଆଡ଼େ? ତେଣୁ ଆମ ପ୍ରତି ଏଇଭଳି ଯେଉଁ ଗଭର୍ଣ୍ଣମେଣ୍ଟର ମନୋଭାବ କେନ୍ଦ୍ର ଦେଖାଉଛି ଗୋଟିଏ ପରେ ଗୋଟିଏ, ତା ଉପରେ ପ୍ରତିବାଦ ଆମେ କରୁଛୁ। ଇଏ ପ୍ରତିବାଦକୁ ଯଦି ସେ ଗ୍ରହଣ ନ କରନ୍ତି, ସେ ଦାବିକୁ ଆମେ ଗ୍ରହଣ ନ କରନ୍ତି, ଆକୁ ଆହୁରି ବ୍ୟାପକ କରାଯିବ।